ଆକ୍ୱାଗାର୍ଡରୁ ପାଣି ପିଉଛନ୍ତି କି? ଆର ୱାଟର କେତେ ସୁରକ୍ଷିତ? କ'ଣ କୁହନ୍ତି ବିଶେଷଜ୍ଞ? ଦୂର କରନ୍ତୁ ଦ୍ୱନ୍ଦ୍ୱ। ଆଜିକାଲି ପ୍ରତିଟି ପରିବାର ଶୁଦ୍ଧ ଓ ସ୍ୱଚ୍ଛ ଜଳ ପିଇବା ଉଦ୍ଦେଶ୍ୟରେ ଆରୋ ବା ରିଭର୍ସ ଆମିସିସ୍ ବ୍ୟବହାର କରନ୍ତି। ଏହା ଏକ ଜଳ ବିଶୋଧକ ଯାହାର କାମ ପାଣିରେ ଥିବା ଅପରିଷ୍କାର ତତ୍ତ୍ୱ, କ୍ଷତିକାରକ ଉପାଦାନକୁ ଦୂର କରି ଜଳକୁ ପାନୀୟ ଉପଯୋଗୀ କରିବା। ହେଲେ ଆରକୁ ନେଇ ଲୋକଙ୍କ ମଧ୍ୟରେ ଅନେକ ଧାରଣା ଓ ଦାବି ଶୁଣିବାକୁ ମିଳେ। ସୋସିଆଲ ମିଡ଼ିଆ ଓ ଇଣ୍ଟରନେଟ୍ରେ ଅନେକ ସୂଚନା ମଧ୍ୟ ରହିଛି ଯାହା ପ୍ରାୟତଃ ଦ୍ୱନ୍ଦ୍ୱ ସୃଷ୍ଟି କରେ। କିଛି ଲୋକ ବିଶ୍ୱାସ କରନ୍ତି ଯେ ଆରୋ ପାଣି ସ୍ୱାସ୍ଥ୍ୟ ପାଇଁ ସର୍ବୋତ୍ତମ, କିନ୍ତୁ କେହି କେହି ଦାବି କରନ୍ତି ଯେ ଏହା କ୍ଷତିକାରକ ମଧ୍ୟ ହୋଇପାରେ। ତେଣୁ ଜାଣିବା ଜରୁରୀ କେଉଁ ସୂଚନା ବୈଜ୍ଞାନିକ ତଥ୍ୟ ଉପରେ ଆଧାରିତ ଏବଂ କେଉଁଟି କେବଳ ମିଥ୍ୟା। କୌଣସି ସୂଚନା ଉପରେ ନିର୍ଭର କରିବା ପୂର୍ବରୁ ନିର୍ଭରଯୋଗ୍ୟ ଉତ୍ସ ଏବଂ ବିଶେଷଜ୍ଞଙ୍କ ମତାମତ ନେବା ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ଘରେ ଆରୋ ଜଳ ବିଶୋଧକ ଜରୁରୀ ନୁହେଁ। ଏହା ଆପଣଙ୍କ ଅଞ୍ଚଳର ଜଳର ଗୁଣବତ୍ତା ଉପରେ ନିର୍ଭର କରେ। ଯଦି ପାଣିରେ TDS ବା ଟର୍ବୋ ଡେଟେନ୍ସିଟି ଡିସଅର୍ଡର ଅତ୍ୟଧିକ ରହିଥାଏ କିମ୍ବା ଏଥିରେ ଆର୍ସେନିକ୍, ଫ୍ଲୋରାଇଡ୍ କିମ୍ବା ସୀସା ଭଳି କ୍ଷତିକାରକ ଦୂଷିତ ପଦାର୍ଥ ଥାଏ, ତେବେ ଆରୋ ବିଶୋଧକ ଉପଯୋଗୀ ହୋଇପାରେ। ତେଣୁ ପାଣି ପରୀକ୍ଷା କରିବା ପରେ ହିଁ ସଠିକ୍ ଜଳ ବିଶୋଧକ ବାଛିବା ଭଲ। ସ୍ୱଚ୍ଛ ଏବଂ ନିରାପଦ ପାଣି ପାଇଁ ଆପଣଙ୍କ ଆକ୍ୱାଗାର୍ଡର ଜଳ ବିଶୋଧକକୁ ନିୟମିତ ସର୍ଭିସ୍ କରାନ୍ତୁ ଏବଂ ସମୟ ସମୟରେ ଫିଲ୍ଟର ବଦଳାନ୍ତୁ। ଯଦି କୌଣସି ସନ୍ଦେହ ହୁଏ ତେବେ ଜଳ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ୟକ୍ ଟିଭି, ଓଡ଼ିଆ।